ମୁଁ ଦୋକାନ କଲାଠୁ ରଜରେ ମୋର ସବୁ ନିଜେ ପର୍ସନାଲ ମୁଁ ତିଆରି କରେ ଜିନିଷ କ'ଣ ଜିନିଷ କ'ଣ ମୁଁ ଆଉ କୁଆଡ଼ୁ ବାହାରୁ ଆଣୁଛି ସେଇଠୁ କିଣିକିରି ଆଣିକିରି ମୁଁ ତାକୁ ଅଲଗା ପ୍ରକାର ଆଉ ଗୋଟେ ତିଆରି କରେ ଏ ବର୍ଷ ଏଇଟା ନୂଆ କରିଛି ସାଫ୍ରାନ୍ ଏଇଟା ମୁଁ ତିଆରି କଲି ଏ ବର୍ଷ ନୂଆ ଏଇଟା ଗୋଟେ ନୂଆ କରିଛି ଆଉ ଗୋଟେ ଏଇ ମସଲାଟା ନୂଆ କରିଛି ଆପଣ ସେଇଟାକୁ କହିବେ କ'ଣ ନାଁ ଦେଇଛୁ କିଛି ନାଁ ଫାଁ କିଛି ନାହିଁ ଏ ଖରାକୁ ଟିକିଏ ମାନ୍ଦା ରହିଛି ତଥାପି ଚାଲିଛି ଗୋଟେ ପ୍ରକାର ମୁଁ ଆଇଟମ୍ ମୁଁ ରଖିଛି ପାଞ୍ଚ ପ୍ରକାର କିନ୍ତୁ ରେଟ୍ଟା ଗୋଟେ ଏ ଡ୍ରାଇ ଫ୍ରୁଟ୍ ପାନ ଏଇଟା ଏ ବର୍ଷର ନୂଆ ସେଇଟା 200 ଟଙ୍କା ରଖିଛି ସେଇ ସେଇ ଜିନିଷଟା ହିଁ ପଡ଼ିବ ଆଉ ଟିକିଏ କ୍ୱାଣ୍ଟିଟି କମିବ ସେଇଟା 150 ଟଙ୍କା ତାଠୁ ଆଉ ଟିକିଏ କ୍ୱାଣ୍ଟିଟି କମିବ 100 ଟଙ୍କା ତାପରେ ସେଇ 3 ପାନରେ ଏଇ ଜିନିଷଟା ପଡ଼ିବ ଏ ଯେଉଁ ନୂଆ ମସଲାଟା ଡ୍ରାଇ ଫ୍ରୁଟ୍ ସାଫ୍ରାନି ଆଉ ଏଇ ଯେଉଁ ଜିନିଷ ଗୁଡ଼ା ଯେଉଁ ମୁଁ ତିଆରି କରିଛି ବାହାରେ ଲୋକ ଆସୁଛନ୍ତି ସେ ଯେଉଁ ଚିନି ପକା ଗୁଳା ଗୁଳା ହେଇରେ ମୁଁ ଅଣ୍ଡା ଭଳିଆ ସେଇ ଜିନିଷଟା ମୁଁ ଆଣୁନି କାହିଁକି ମୋର ସେଇ ନିଜ ଜିନିଷଟା ଯେ ତିଆରି କରୁଛି ଯେଉଁ ଜିନିଷ ବାହାରେ ଯେଉଁ ଜିନିଷ ଗୁଡ଼ା ମିଳେ ସେ ଜିନିଷ ସବୁ କଲିକତା ମସଲା ଗୁଡ଼ା ଆସେ ରଙ୍ଗ ନେଳି କଳା ଧଳା ଦୁନିଆ ପ୍ରକାର କରିକିରି ତାକୁ ରଙ୍ଗୀନ ଚିତ୍ର ଦେଖିଲା ଭଳିଆ 10 ଟଙ୍କାରେ ଏତେ ଏତେ ଦେଉଛି କିନ୍ତୁ ମୋର ଯେତିକ ସବୁ ମାନେ ନିଜ ହାତ ତିଆରି ଜିନିଷ ପରିଷ୍କାର ଧନିଆ ଆସିବ ବାଲିଗୁଡ଼ି ଭାରିବ ତାକୁ ପାଣିରେ ପାଣା ହେଇକିରି ତାକୁ ଶୁଖା ହେବ ଚୋପା ଛଡ଼ା ହେବ ତାକୁ ଘିଅ ପକାଇ ଫ୍ରାଏ କରାହେବ ସେଇ ପ୍ରକାର ଜିନିଷ ଗୁଡ଼ା ସବୁ ସେ ମିକ୍ସଚର୍ଟା ଯେଉଁ ମୁଁ ଆପଣଙ୍କୁ ଦେଖିଲି ଏ ମିକ୍ସଚର୍ଟା ମୋର 12 ଚାଲେ ତା'ର ଗୁଣ୍ଡ ସବୁ ତିଆରି କରିଛି କବାକ ଚିନି ଜାଇଫଳ ତାପରେ ଡାଲଚିନି ଅନାସି ଫୁଲ ଲବଙ୍ଗ ଗୁଣ୍ଡ ଗୁଜୁରାତି ଗୋଟେ ଲବଙ୍ଗ ମୁଁ 4 ତିଆରି କରିଛି ଦେଖନ୍ତୁ ଏଇଟା ଗୋଟେ ପୋଡ଼ା ଲବଙ୍ଗ ହେଲା କଞ୍ଚାରେ ଯିଏ ଖାଇବ ଏଇଟା କଞ୍ଚା ଖାଇପାରିବ ଏଇଟା ଯିଏ ଗୁଣ୍ଡ ଯାହାର ଆମର କୁଡ଼ିଆ ଗୋଟେ ଅଛି ଏଇଟା ଗୁଣ୍ଡ ଦିଆ ଏଇଟା ଫାୟାର ପାନ ଏଇଟା ଫାୟାର ପାନ ପାଇଁ ଆପଣ ମୁଁ ଦେଖିଲି ଲବଙ୍ଗରେ ଜଳଉଛନ୍ତି ଆପଣ ମୁଁ ତ ଫାୟାର ପାନ ଫାଷ୍ଟରେ ଲବଙ୍ଗରେ ଜଳେଇବା ଭୁବନେଶ୍ୱର ଆରମ୍ଭ କଲି କିନ୍ତୁ ଏଇ ଜିନିଷଟା ପାଇଁ ନଗ ଦେଖିକିରି ଅନ୍ୟଆଡ଼େ ସେଗୁଡ଼ା କ'ଣ କରୁଛନ୍ତି ନା କର୍ପୂର ପକାଇ କ'ଣ ଜାଳିକି ଦେଉଛନ୍ତି ମୁଁ ଦେଖୁଛି କିନ୍ତୁ ଲବଙ୍ଗଟା ହେଉଛି ସବୁଠୁ ବେଷ୍ଟ ଦେଖ ଏଇ ଲବଙ୍ଗଟା ଜଳିଲା ଗୋଟିଏ ଲବଙ୍ଗ ହିଁ ଜଳିଲା ଗୋଟିଏ ପାନରେ ମୁଁ 2 ଲବଙ୍ଗ ଦିଏ ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଲିଭିବନି ଜଳିବ କିନ୍ତୁ ଆକୁ ଦେଖିକିରି ମୋର ଫାୟାର ପାନ ଦେଖିକିରି ଲୋକ କର୍ପୂର ପକାଇ ଜାଳିକିରି ପାନରେ ଦେଉଛନ୍ତି ଯେଉଁ ଜିନିଷ ତିଆରି କରୁ କରୁ ଯଦି ଖରାପ ହେଇଗଲା କିଛି ଟେଷ୍ଟ କରେ ମୁଁ ଯଦି ଖରାପ ହେଲା ସେଇଟା ଫିଙ୍ଗିଦେବି କିନ୍ତୁ ଯେଉଁ ଜିନିଷ ଭଲ ହେଲା ଏ ଜିନିଷଟା ଏବେ ବହୁତ ଚେଷ୍ଟା କରିକରି କଲି ସାଫ୍ରାନି ଦେଖିଲି ମୁଁ ବାହାରୁ ମଗାଇଥିଲି ଓରିଜିନାଲଟା ଦେଖନ୍ତୁ ସାଫ୍ରାନି ଗୋଟେ ଜିନିଷ ଅଛି ଭୁବନେଶ୍ୱରରେ ଗୋଟେ ସାଫ୍ରାନି ଆପଣ ଦେଖିଥିବେ ବହୁତ ଡୁପ୍ଲିକେଟ୍ ଅଛି ଏଇ ସାଫ୍ରାନି ଦେଖନ୍ତୁ ଏଇ ହେଉଛି ଓରିଜିନାଲ ସାଫ୍ରାନି ଗଇକିରି କିନ୍ତୁ ତା'ର ବାସନା ନଥିବ କ'ଣ ଡାଙ୍ଗ କୁଟା ଦେଇଦେଉଛନ୍ତି ଆକୁ ଗୋଟେ ସାଫ୍ରାନି ଗୋଟେ ଦେଖିବେ କ୍ଷୀର ଫୁଟୁଥିବ ଆକୁ ନେଇ ଗରମ କ୍ଷୀରରେ ପକେଇ ତ ସାଙ୍ଗନା ଲମ୍ବା ହେଇଯିବ ତାପରେ ଧୀରେ ଧୀରେ ସେଇ ମେଲ୍ଟ ହେଇଯିବ କ୍ଷୀରରେ ଆଉ କିନ୍ତୁ ସେଇ ଜିନିଷଗୁଡ଼ା ଏଇ ପ୍ରକାର ସବୁ ଜିନିଷ ତ ତିଆରି କରିବା ମାନେ ଏଇ ଜିନିଷଟା ଗୋଟେ ମନୋମନ ଗୋଟେ କଲି ମୁଁ ଦେଖିବା ସାଫ୍ରାନିରେ କରି ଗୋଟେ କାଜୁ ପିସ୍ତା ବାଦାମ ଚିକେନ୍ ସୁପାରୀ କିସମିସ୍ ତାପରେ ବାବା ସୁପାରୀ ବାବାର ଗୋଟେ ଏଇ ଗୋଟେ ସୁପାରୀ ଗୋଟେ ଅଛି ଆଉ 10 ହେଉଛି 550 ଟଙ୍କା ଏଇ ଜିନିଷଟା ତ 200 ଟଙ୍କା ପାନରେ ଆକୁ ଗୁଆଟା କେବଳ 100 ଟଙ୍କାର ଦିଆ ହେବ ଗୋଟେ ପାନରେ ଯିଏ 200 ଟଙ୍କା ପାନଟା ନେବ ଖାଲି ଗୁଆଟା 100 ଟଙ୍କାର ଆଉ ବିଭିନ୍ନ ପ୍ରକାର ମସଲା ଏଇଟା ହେଉଛି ମାନେ 200 ଟଙ୍କାର ପାନ କିନ୍ତୁ ଏଇ ଯେଉଁ 50 ଟଙ୍କା 25 ଟଙ୍କା ଏଇ ଜିନିଷଟା ଆମର ଯେଉଁ ବାହାର ଜିନିଷ ଯେଉଁ କାଲକାଟା ଜିନିଷଠୁ ସେ ଯେଉଁ 10 ଟଙ୍କା ଦେଇକିରି ଏତେ ଏତେ କରି ପକାଇକିରି ରଙ୍ଗ ନେଳି ଖୁଆଇ ଦେଉଛନ୍ତି ସେ ଜିନିଷ ଏଇଟା ନୁହଁ ଏଇଟା ସବୁ ମୋର ନିଜ ଜିନିଷ ମୁଁ ସବୁ ତିଆରି କରେ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ା କରିକିରି ତିଆରି କରିକିରି ଏଇ ଜିନିଷ ଏବେ ବର୍ଷର ନୂଆ ମସଲା ଏଇଟା ଆଉ ନୂଆ ମସଲା ଗୋଟେ ଏଇଟା ଆପଣ ତାକୁ କହିବେ ଏଇଟା କ'ଣ ନାଁ ଦେଇଛ ମସଲା ତ ମୁଁ ଆପଣଙ୍କୁ କହିଲି 200 ପାଖପୁଖା ହେବ ଆଇଟମ୍ ଗୋଟେ ଜିନିଷ ଏଇଟା ଏବେ କ'ଣ ହେଉଛି ଦେଖନ୍ତୁ ଏଇ ଜିନିଷଟା ମୁଁ ଏବେ 20 ମସଲା ଆଣିଲି ତାକୁ 20 ମସଲା ଭିତରେ ଏଇଟା ମୋର ଏବେ 20 ଡବାରେ ପଶିଥାନ୍ତା ନା 20 ଡବା ଖୋଲିବାକୁ ମୋତେ କେତେ ଟାଇମ୍ ଲାଗିବ ଏଇଟା ଡାଇରେକ୍ଟ ସିଧା ରହିଛି ଆ ଭିତରେ ଦେଲା ପରେ ଗନ୍ଧଶୁଣ୍ଠି ଜାଇଫଳ ଲବଙ୍ଗ ଗୁଜୁରାତି ତାପରେ କବାକ ଚିନି ବାବା ଇଲାଇଚି ଚମନବାର ଗନ୍ଧଶୁଣ୍ଠି ଏଗୁଡ଼ା ପଢ଼ିକିରି ହିଁ ତାକୁ ମାନେ ମେଲ୍ଟ କରି ଦିଆହେବ ଏଇ ପ୍ରକାର ଜିନିଷଟା ଆଉ ଏଇଟା ଏଇଟା ବି ମୋର 7-8 ଜିନିଷ ପଡ଼ିଛି ରାଶି ଇଲାଇଚି ଧନିଆ ପାନ ମହୁରୀ ସାଧା ନୁହଁ କି ସାଧା ମିଠା ନୁହଁ ଏଇଟା ମିଡ଼ିଲ୍ ସାଇଜ୍ ମାନେ
ତାକୁ ଜୁଆଣି ଫୁଆଣି ପଡ଼େ କ'ଣ କ'ଣ ବ୍ୟବହାର କରନ୍ତି ସେଇଟା ପଡ଼ିବ ଏଇଟା ଏଇ ମିକ୍ସଚର୍ଟା ରାଶି ଫାଶି ତ ଆପଣଙ୍କୁ ବତେଇଥିଲି ତାପରେ ସେ ଆୟୁର୍ବେଦିକ ପାଣିଟା ଭାଙ୍ଗିଲା ଆଡ଼ୁ ଆମର ଗୋଟେ ଜିନିଷ କ'ଣ ହେଉଛି ନା ସେ ଜାଇଫଳ ଗନ୍ଧଶୁଣ୍ଠି ପିପ୍ରାଣ୍ଡି ମାନେ ଏଇ ଜିନିଷଟା କିଏ ନ କହିବା ପୂର୍ବରୁ ମୁଁ ଆକୁ ଗୋଟେ ପାଗ କରିକିରି ତାକୁ ଡବାରେ ପୁରେଇକି ଦିଏ ଆଉ ଜୁଆଣି ଫୁଆଣି ବି ପଡ଼େ ଆଜ୍ଞା ବେପାର ତ ସେମିତି ଏବେ ଟିକିଏ ଖରାପ ଆଗକୁ ଟିକିଏ ବେପାର ଟିକିଏ କମ୍ କିନ୍ତୁ ଯେତିକି ଆସୁଛନ୍ତି ମୋର ରେଗୁଲାର ନୋକର ଆସୁଛନ୍ତି ସେ ବି ତାଙ୍କର ପାନ ନିଅନ୍ତି ସାଧା ପାନ ବି ମଧ୍ୟ ମଜାନ୍ତି ତା'ପରେ ଯେଉଁ ବର୍ଷକୁ ଥରେ ମୋତେ ତିନି ଥର ବର୍ଷକୁ ଗୋଟେ ଥର ବି ସେମିତି ଗରାଖ ଅଛନ୍ତି ବର୍ଷକୁ ଗୋଟେ ଥର ଆସିବେ ଗୌରାଇଠୁ ପାନ ନେବା ପାଇଁ ସେ ପାନ କାଲିଠୁ ଟିକିଏ ଭିଡ଼ ହେବ ଆଉ ଆଜି ଫାଷ୍ଟ ରଜଟା ତ ଦ୍ୱିତୀୟ ରଜଟାରୁ ଟିକିଏ ଭିଡ଼ ହେବ